ପଢୁଛନ୍ତି ମୋଟ 56 ଜଣ ପିଲା। ତେବେ ସେମାନଙ୍କ ଲାଗି ଏଠି ଅଛନ୍ତି ମାତ୍ର ଜଣେ ଶିକ୍ଷୟିତ୍ରୀ। ଗୋଟିଏ କ୍ଲାସରେ ପଢାଇବା ବେଳେ ଅନ୍ୟ କ୍ଲାସର ପିଲା ପାଟିତୁଣ୍ଡ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏକାଠି ବସାଇବାକୁ ଉଦ୍ୟମ କରୁଛନ୍ତି ଶିକ୍ଷୟିତ୍ରୀ। ଏହା ସତ୍ତ୍ୱେ ପିଲାଙ୍କୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନି। ଏଭଳି ସ୍ଥିତିରେ କେମିତି ପାଠପଢା ହେଉଥିବ ଓ ପିଲା କି ପାଠ ପଢୁଥିବେ, ତାହା ସହଜେ ଅନୁମେୟ। ଷ୍ଟାଫ୍ ମୁଁ ନାଇଁ, ଜଣେ ବିଶାଳ ଅଛି। ହେଲା। ପ୍ରଥମରୁ ପଞ୍ଚମ ଯାଏଁ 56। ମୁଁ ଭଲରେ ପଞ୍ଚମ ପିଲାକୁ ଶ୍ରେଣୀର ପଢ଼େଇ ପାରୁନାହିଁ। 58% 56 ପିଲା ପିଲା ଏ ଗୋଟେ ଦ୍ୱିତୀୟ କ୍ଲାସରେ ଶ୍ରେଣୀ। ପଢ଼େଇଲା ଆର କ୍ଲାସରେ ପିଲା ପାଟି କରୁଛନ୍ତି। ଏକାଠି ବସିଲେ ବି ପଢ଼େଇ ହେଉନି। ସ୍କୁଲ ଅବସ୍ଥା ତ ଦେଖିଲେ, ଏବେ ଦେଖନ୍ତୁ ରାଜ୍ୟର ପ୍ରାଥମିକ ଶିକ୍ଷାର ଅବସ୍ଥା। ପଞ୍ଚମ ଶ୍ରେଣୀରେ ପଢୁଥିବା 3.2% ପିଲା 1ରୁ 9 ଏବଂ 13.8% ପିଲା 9ରୁ ବଡ଼ ସଂଖ୍ୟା ଚିହ୍ନିବାରେ ଅସମର୍ଥ। 33.1% ପିଲା ଫେଡ଼ାଣ ଜାଣନ୍ତି ନାହିଁ। ଫେଡ଼ାଣ କରିପାରୁଥିବା 24.5% ପିଲା ଗଣିତରେ ଦୁର୍ବଳ। ଏକଥା ଆମେ କହୁନୁ, କହୁଛି ରାଜ୍ୟରେ ପ୍ରାଥମିକ ଶିକ୍ଷାର ସ୍ଥିତି ଉପରେ ପ୍ରସ୍ତୁତ ବାର୍ଷିକ ରିପୋର୍ଟ। କେବଳ ଏତିକି ନୁହେଁ, ପିଲାଙ୍କ ଜ୍ଞାନର ସ୍ତର ଏତେ କମ୍ ଯେ ପଞ୍ଚମ ଶ୍ରେଣୀରେ ପଢୁଥିବା 58% ପିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଯୋଗ୍ୟ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟର ସତ୍ୟତା ପରଖିବା ଲାଗି ଆମ ପ୍ରତିନିଧି ପହଞ୍ଚିଥିଲେ ମାଲକାନଗିରି ଟାଉନ ଠାରୁ 15 କିଲୋମିଟର ଦୂରରେ ଥିବା ମାସାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ଗୋଟିଏ କ୍ଲାସରେ ବସି ପଢୁଛନ୍ତି 1ରୁ 5 ସମସ୍ତ ପାଞ୍ଚଟି ଶ୍ରେଣୀର ପିଲା। ଏମାନଙ୍କ ଜ୍ଞାନ କଥା ନ କହିବା ଭଲ। ଏମିତିକି ରିପୋର୍ଟରେ ଆସିଥିବା ତଥ୍ୟଠାରୁ ପିଲାଙ୍କ ଷ୍ଟାଣ୍ଡାର୍ଡ ଆହୁରି ଖରାପ ବୋଲି କୁହାଯାଇପାରିବ। Biggest ଆମର system in the whole world. Primary education ଯୋଉଟା ଆମର ବ୍ୟବସ୍ଥାଟା। ସରକାରୀ ସ୍କୁଲ ବ୍ୟବସ୍ଥା ସମ୍ପୂର୍ଣ୍ଣ କୋଲାପ୍ସ କରିଯାଇଛି। ଆଉ ତାର ପଛରେ କାରଣ ହେଲା ଯେ ଆମେ ପିଲାଙ୍କର ଯେଉଁ ଆଡ଼ମିସନ୍ ଉପରେ ଜୋର ଦେଉଛନ୍ତି ଆଉ ତାଙ୍କର ପାଠପଢ଼ା, ଗୁଣାତ୍ମକ ଶିକ୍ଷା, ସେ ଉପରେ କିଛି ଜୋର ଦେଉନାହାନ୍ତି। ଏବେ ସ୍କୁଲମାନଙ୍କୁ ରେସ୍ପନ୍ସିବଲ୍ କରିବାକୁ ପଡ଼ିବ, ଆକାଉଣ୍ଟେବଲ୍ କରିବାକୁ ପଡ଼ିବ। ଅଦରୱାଇଜ୍ ପାଠପଢ଼ାର ମାନ ବୃଦ୍ଧି ହେବ ନାହିଁ। ପ୍ରଥମେ ସଂସ୍ଥା ପକ୍ଷରୁ 3ରୁ 16 ବର୍ଷ ପିଲାଙ୍କ ସାଧାରଣ ପଠନ ଓ ଗଣିତ ଜ୍ଞାନ ଉପରେ ଏହି ସର୍ଭେ କରାଯାଇଥିଲା। ଏହା ଅନୁଯାୟୀ 9.6% ସ୍କୁଲରେ ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ନାହିଁ। 56.7% ସ୍କୁଲରେ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ 81.3% ସ୍କୁଲରେ କମ୍ପ୍ୟୁଟର ନାହିଁ। ଏଥିରୁ ଦେଶର ଭବିଷ୍ୟତ କିଭଳି ଗଢ଼ି ହେଉଛନ୍ତି, ବୋଧହୁଏ ଆଉ କାହାରି ସନ୍ଦେହ ନଥିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଆନନ୍ଦପୁରରୁ ମୁନା ସିଂ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଶ୍ରୀତମ ମହାଜନଙ୍କ ରିପୋର୍ଟ, ଓଟିଭି।